ଆମର ଆଜି ଶୁଭସ୍ତମ୍ଭ ରୋପଣ କରାଯିବା ଏବଂ ଦେବ ନିମନ୍ତ୍ରଣ ଅଛି। ଆଜି ଯେହେତୁ ଶୁଭ ଦିନ, ଆଉ ଆସନ୍ତା 17-23 ତାରିଖ ପର୍ଯ୍ୟନ୍ତ ଆମର ଧନୁଯାତ୍ରାଟା ମହା ଆଡ଼ମ୍ବରରେ ଏଥର ପାଳନ କରାଯିବା। ଆଉ ସମସ୍ତଙ୍କୁ ଆଜିଠାରୁ ମୁଁ ଆପଣଙ୍କ ଜରିଆରେ ମାନେ ନିମନ୍ତ୍ରଣ ଦେଉଛେ, ସମସ୍ତେ ପ୍ରତିଦିନ ଆସି ଆମର ଏଇ ଧନୁଯାତ୍ରାକୁ ଉପଭୋଗ କରିବେ ବୋଲି। ଏଥର ମାନେ ଗତ ବର୍ଷ ଯେନ୍ତା ହେଉଥିଲା ସେନ୍ତା ତ ଧନୁଯାତ୍ରା ହେବା, ତାର ବାହାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ରାଜ୍ୟ ବାହାରୁ ଆମେ କିଛି କଳାକାର ଆଉ ଇଏକେ ନେଇକିରି ମାନେ ଡାକବା ଲାଗି ଇଏ କରିଛୁ। ଆଉ ନିଶ୍ଚୟ ଗତ ବର୍ଷ ଅପେକ୍ଷା ଏଥର ବହୁତ ବଡ଼ ଆକାରରେ ଏଇଟା ମାନେ ଆମେ ପାଳନ କରିବୁ, ଆଉ ବହୁତ ଧୁମ୍ଧାମ୍ରେ 7 ଦିନ ପାଟନାଗଡ଼ରେ ଧନୁଯାତ୍ରା ଇଏ ହେବା। ସେଥିଲାଗି ସମସ୍ତ ମାନେ ଜନସାଧାରଣଙ୍କୁ ମୁଁ ଆପଣଙ୍କମାନଙ୍କ ତରଫରୁ ନିମନ୍ତ୍ରଣ ଜଣାଉଛି ଆଜିଠାରୁ।